ଅଭୟାର ଅନୁଭୂତି। ମାତ୍ର କେଇଦିନ ଅନ୍ତରାଳରେ ପୁଣି ଅନୁଷ୍ଠିତ ହେବ ଆଉ ଏକ ସ୍ୱାଧୀନତାର ପର୍ବ। କୃଷ୍ଣବର୍ଣ୍ଣ ଇଂରେଜମାନେ ବୁଝାଇଦେବେ ଆମେ କିପରି ସ୍ୱାଧୀନ, ସର୍ବଶ୍ରେଷ୍ଠ, ଅଗ୍ରଣୀ ଓ ତଥାଗତ ବିଶ୍ୱଗୁରୁ। ଏଥର କିନ୍ତୁ ଏ ମଳିମୁଣ୍ଡିଆ ମାନଙ୍କର ମନ ବୁଝିବନି। ସେମାନଙ୍କର ଅନ୍ତର ଆନ୍ଦୋଳିତ ହୋଇ ଉଠିବ କାହାର ଗୋଟେ କରୁଣ ଆର୍ତ୍ତନାଦ ଏବଂ ବେଦନା ଭରା ଚିତ୍କାରରେ। ଅନୁଭବ ହେବ କିଏ ଯେମିତି ଅର୍ଦ୍ଧନଗ୍ନ ନିର୍ଲଜ ଅପାରଗ ଭଦ୍ରମୁଖୀ ସମାଜକୁ ପ୍ରଶ୍ନ ପଚାରୁଛି। ମାତୃ ଆଉ ଭଗିନୀର ପଦେ ବେଡି ବାନ୍ଧି କେଉଁ ସ୍ଵାଧୀନତାର ଡିଣ୍ଡିବ ଆମେ ବଜାଉଛୁ। ଆଖିରେ ଭାସି ଉଠିବ ଅଭୟାର ଅଭୁଲା ସ୍ମୃତି, ଅନ୍ତରରେ ଆବେଗୀକୃତ ହୋଇ ଉଠିବ ଅକୁହା ଭୟ ଓ ସଂଶୟ। ପୁଣି ସେଇ ପ୍ରଶ୍ନ, ସତରେ ମୁଁ ସ୍ୱାଧୀନତା ନା ସ୍ୱାଧୀନତା ନିରାପତ୍ତା ଆତ୍ମନିର୍ଭରଶୀଳତା ଆଢୁଆଳରେ ସୁରକ୍ଷାର ବାଡ ବାଜି ଫସଲ ଖାଇବାରେ ନିରନ୍ତର ପ୍ରଚେଷ୍ଟା ମାତ୍ର। ପୁଣି ସେଇ ପ୍ରଶ୍ନ, ଯଦି ମୁଁ ସ୍ୱାଧୀନ ତେବେ କାହାଠାରୁ? ଯଦି ଲକ୍ଷ୍ମଣ ରେଖାର ପରିଧି ମଧ୍ୟରେ ରାବଣର ଉପସ୍ଥିତି ତେବେ ଏ ଯୁଗର ସୀତାର ସତୀତ୍ୱ ରକ୍ଷାର ମାର୍ଗ କଣ? ଅଭୟା ବୃତ୍ତାନ୍ତର ଏକ ବର୍ଷର ଅବସାନ ତନ୍ମଧ୍ୟରେ ଅନେକ ଆନ୍ଦୋଳନ, ପଥ ପ୍ରଦର୍ଶନ, ଜନଜାଗରଣର ପ୍ରୟାସ। ଯେଉଁ କେତେଜଣ ଅଗ୍ରଣୀ ପ୍ରହରୀ ଅକ୍ଳାନ୍ତ ପରିଶ୍ରମ କରି ଆନ୍ଦୋଳନକୁ ଏଯାବତ୍ ଜୀବିତ ରଖିପାରିଛନ୍ତି ସେମାନେ ଆମର ନମସ୍ୟ ଓ ସାଧୁବାଦର ପାତ୍ର। ଶାସନତନ୍ତ୍ରର ମୁହାଁମୁହିଁ ସମ୍ମୁଖୀନ ହେବାର ଦୁଃସାହସ କେବଳ ସେମାନଙ୍କ ପକ୍ଷେ ସମ୍ଭବ ଯେଉଁମାନେ ପରିଣାମକୁ ଭ୍ରୂକ୍ଷେପ କରନ୍ତି ନାହିଁ କିମ୍ବା ଭାଗ୍ୟକୁ ଆଦରି କୁମ୍ଭୀର ରୋଦନର ବିଶ୍ୱାସ ରଖନ୍ତି ନାହିଁ। ମନେ ହୁଏ ଏଥର ସ୍ୱାଧୀନତାର ପଥଯାତ୍ରାରେ ହେବା ପୂର୍ବରୁ ହୁଏତ ଏ ମଳିମୁଣ୍ଡିଆ ମାନେ ପରସ୍ପର ଠରାଠରି ହେବେ। ସାହସ ଜୁଟାଇ ଶାସନ କଳକୁ ପ୍ରଶ୍ନ କରିବେ। ଆଉ କେତେଜଣ ଅଭୟଙ୍କର ରକ୍ତର ରାଜ ତିଲକରେ ପିନ୍ଧି ସ୍ଵାଧୀନତାର ଉପାଖ୍ୟାନ ହେବ। ପ୍ରଶ୍ନ କରିବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ଭଳି ମୌଳିକ ଅଧିକାରରୁ ବର୍ତ୍ତି ଏ ସ୍ଵାଧୀନତାର ସେମାନେ କରିବେ କଣ? ଅପପୃଷ୍ଟ ରୁଗ୍ଣ ଦୁର୍ବଳ ଜାତି କେତେ ଦିନ ଆଉ ନିଜର ପୂର୍ବ ପୁରୁଷଙ୍କ ଗୁଣ ବଖାଣି ନିଜକୁ ବିଶ୍ଵଗୁରୁ ବୁଲାଇବ। ଆଜି ବି ଭାଷା, ଜାତି, ଲିଙ୍ଗ ଭେଦଭାବକୁ ପୃଥକ ହୋଇ କିଭଳି ଭାବେ ସ୍ଵାଧୀନତାର ସ୍ୱାଦ ଚାଖିବ। ଏଣୁ ଏ ଅଭୟାର ବୃତ୍ତାନ୍ତ ଆମ ସମାଜର ଏକ ନିଷ୍ଠୁର ସତ୍ୟ ଏବଂ କଳଙ୍କିତ ଅଧ୍ୟାୟ। ଆମ୍ଭମାନଙ୍କର ଉଦ୍ୟମ ଏବଂ ଆଗାମୀ ଭବିଷ୍ୟତ ପ୍ରତି କର୍ମ ହିଁ କେବଳ ଏହାର ଏକମାତ୍ର ଆଧେୟ।